ଆପଣଙ୍କୁ ଗୋଟେ ଟିପ୍ ସୁନିଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଏ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା, ସେଣ୍ଟର ଫର୍ ରିହାବିଲେସନ୍ ସର୍ଭିସେସ୍ ଆଣ୍ଡ ରିସୋର୍ଚ୍ CRSR ଭଦ୍ରକ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ତା'ର ସିରିଏଲ୍ ନମ୍ବର 1ରୁ ସିରିଏଲ୍ ନମ୍ବର 12 ପର୍ଯ୍ୟନ୍ତ ତା'ର ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେଣ୍ଟ ଅଛି, ଯାହାରକି ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 19/6/2024। ଦେଖନ୍ତୁ ଫାର୍ଷ୍ଟ ରହୁଛି ଆପଣଙ୍କର ପ୍ରୋଜେକ୍ଟ କୋଡ଼ିନେଟର୍ ପାଇଁ ରହୁଛି 2ଟି ପୋଷ୍ଟ, ଅକୁପେସନାଲ୍ ଥେରାପିଷ୍ଟ ପାଇଁ ରହୁଛି 2ଟି ପୋଷ୍ଟ, ଫିଜିଓଥେରାପିଷ୍ଟ ପାଇଁ ରହୁଛି 2ଟି ପୋଷ୍ଟ, ଅଡ଼ିଓଲୋଜିଷ୍ଟ ପାଇଁ ରହୁଛି, ଅଡ଼ିଓଲୋଜିଷ୍ଟ ଏବଂ ସ୍ପିଚ୍ ଥେରାପିଷ୍ଟ ପାଇଁ ରହୁଛି 2ଟି ପୋଷ୍ଟ, ତା'ପରେ କ୍ଲିନିକାଲ୍ ସାଇକୋଲୋଜିଷ୍ଟ ପାଇଁ ରହୁଛି ଗୋଟେ ପୋଷ୍ଟ, ସ୍ପିଚ୍ ଏଜୁକେଟର୍ ପାଇଁ ରହୁଛି 4ଟି ପୋଷ୍ଟ, PET ଟିଚର୍ ପାଇଁ ରହୁଛି ଗୋଟେ ପୋଷ୍ଟ, ନର୍ସ ପାଇଁ ରହୁଛି 2ଟି ପୋଷ୍ଟ, କେୟାର୍ ଗିଭର୍ ପାଇଁ ରହୁଛି 6ଟି ପୋଷ୍ଟ, କୁକ୍ ପାଇଁ ରହୁଛି 2ଟି ପୋଷ୍ଟ, ହେଲ୍ପର୍ ପାଇଁ ରହୁଛି 2ଟି ପୋଷ୍ଟ ଏବଂ ଆୟା ପାଇଁ ରହୁଛି 5ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି। ତ ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଗୁଡ୍ ସାଲାରି ଦିଆଯିବ। ଏହି ଜବ୍ ବିଷୟରେ ଯଦି ଆପଣ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ସାଲାରି, ପ୍ଲେସ୍ ଅଫ୍ ପୋଷ୍ଟିଂ, ସେସବୁ ଡିଟେଲ୍ ଜାଣିବା ପାଇଁ ଆପଣ ଏହି ୱେବସାଇଟ୍କୁ ଯାଇପାରିବେ, www.crsror.in। ଏହାର PDF ଲିଙ୍କ୍ ମୁଁ ଦେଇଦେବି, ଆପଣ ଡେସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ ଏବଂ ସେଇଠି ଆପଣ ଡିଟେଲ୍ ସବୁ କିଛି ଇନଫର୍ମେସନ୍ ପାଇପାରିବେ। ତ ଯେଉଁମାନେ ବି ଏସବୁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ଯଦି ଆପଣ 10ମ, +2 ଗ୍ରାଜୁଏସନ୍, ANM, GNM, BSc ନର୍ସିଂ କିମ୍ବା ଯଦି ଅଲଗା ଯଦି ବି କିଛି ହାୟର କୋର୍ସ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଆପଣ ଆପଣଙ୍କ ରିଜ୍ୟୁମ୍, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଧରିକି ଆପଣ ଏଇଠି ଅଛି ତା'ର ଆଡ୍ରେସ୍, ଏଇ ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ ସେଣ୍ଟର୍ ଫର୍ ରିହାବିଲେସନ୍ ସର୍ଭିସେସ୍ ଆଣ୍ଡ ରିସୋର୍ଚ୍ ପ୍ରଶାନ୍ତି ଭବନ ଦହନି ଗାଡ଼ିଆ ପୋଷ୍ଟ ଚରମ୍ପା ଡିଷ୍ଟ୍ରିକ୍ଟ ଭଦ୍ରକ, ପିନ୍କୋଡ଼୍ ରହୁଛି 756101 ଏବଂ ଯୋଗାଯୋଗ ପାଇଁ ଅଛି ତଳେ ତା'ର 2ଟା ନମ୍ବର, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ 8637273612 ଏବଂ 6370745373। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।